ଗ୍ରାମର ରାସ୍ତାଟି ନାହିଁ ଆଉ ଲକିଲି ମାଝୀଙ୍କୁ ଖଟିଆରେ ବା ବିଲରେ ବୁହା ହେଉଛି। ଆଜ୍ଞା ଦେଖନ୍ତୁ। ପୁଣି ଦୋଳାରେ ବୋହା ହେଲେ ରୋଗୀ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ତଥା ମାଓ ପ୍ରବଣ ଦୁର୍ଗମ ଅଞ୍ଚଳ ଲୁବେନଗଡ଼ ପଞ୍ଚାୟତର ପୂଜାରୀ ଗାଁରେ ଏଭଳି ବାରମ୍ବାର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୁଇଝରି ଏହି ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେଇପାରୁନାହିଁ। ପୁଇଝରି ଗାଁରୁ ହାରାହାରି 10 କିଲୋମିଟର ରାସ୍ତା ବାଲିବାଜୁ ପର୍ଯ୍ୟନ୍ତ ଇଟଲି ମାଝୀ ନାମକ ଜଣେ ମହିଳାଙ୍କୁ ଦୋଲାରେ ବୋହି ଉଲ୍ଲାଦାନୀର ଏକ ଘରୋଇ ମେଡିକାଲକୁ ଆଣି ପ୍ରାଥମିକ ଚିକିତ୍ସା କରିଥିବା ସୂଚନା ମିଳିଛି। କିଛିଦିନ ତଳେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ତେବେ ଆଜି ମଧ୍ୟ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ତଥା ମାଓ ପ୍ରବଣ ଦୁର୍ଗମ ଅଞ୍ଚଳ କୁହାଯାଉଥିବା ଲୁବେନଗଡ଼ ପଞ୍ଚାୟତର ପୂଜାରୀ ଗାଁରେ ଏଭଳି ବାରମ୍ବାର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ 108 ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ଫଳରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।